ନିଜ ଗ୍ରାହକଙ୍କୁ କେତେବେଳେ ଖୁସି କରିଛି ତ ଆଉ କେତେବେଳେ ନିରାଶ। ଅର୍ଥାତ୍ ନୂଆବର୍ଷଠାରୁ ଜିଓ ତାର ସମସ୍ତ ଲୋକାଲ କଲ୍କୁ ମାଗଣା କରି ନିଜ ଗ୍ରାହକଙ୍କୁ ଖୁସି କରାଇ ଦେଇଛି। ଅର୍ଥାତ୍ ଏଣିକି ଯେକୌଣସି ନମ୍ବରକୁ କଲ୍ କଲେ ଦେୟ ପଡ଼ିବ ନାହିଁ। ହେଲେ ଏହାପରେ ରିଲାଏନ୍ସ ଜିଓ ଆଜି ପୁଣି ଏକ ଘୋଷଣା କରିଛି। କମ୍ପାନୀ ନିଜ ଉପଭୋକ୍ତାଙ୍କୁ ଦେଉଥିବା ଏକ୍ସଟ୍ରା ଡାଟା ପ୍ୟାକ୍ ବନ୍ଦ କରିଦେଇଛି। ଉପଭୋକ୍ତା ନିଜ ରିଚାର୍ଜ ପ୍ଲାନ୍ ଛଡ଼ା କେବଳ ଏକ୍ସଟ୍ରା ପ୍ୟାକ୍ ପାଇଁ ଆଉ ଏକ ଡାଟା ପ୍ୟାକ୍ ରିଚାର୍ଜ କରି ଏହାର ସୁବିଧା ପାଉଥିଲେ। ହେଲେ ଏବେଠାରୁ ଜିଓ ଏହି ସବୁ ସୁବିଧା ବନ୍ଦ କରିଦେଇଛି। ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କୁ ଟପ୍ ଭାଉଚର ସହିତ 1 GB, 2 GB, 3 GB, 4 GB ଏବଂ 5 ଜିବି, ଏପରି 100 ଜିବି ଡାଟା ଯୋଗାଇ ଦିଆଯାଉଥିଲା। ଏହି ଟକ୍ ଟାଇମ୍ ଭାଉଚର 10 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଥିଲା, ଯେଉଁଥିରେ ଟକ୍ ଟାଇମ୍ ସହ ଅତିରିକ୍ତ ଡାଟା ମଧ୍ୟ ରହୁଥିଲା। ଜିଓରୁ ଅନ୍ୟ ଏକ ନମ୍ବରକୁ କଲ୍ କରିବା ପାଇଁ 10 ଟଙ୍କା ରିଚାର୍ଜ କରାଯାଉଥିଲା। ଆଉ ଏହି ଟଙ୍କାରେ ଉପଭୋକ୍ତାଙ୍କୁ 1 ଜିବି ସପ୍ଲିମେଣ୍ଟାରୀ ଡାଟା ଦିଆଯାଉଥିଲା। ବର୍ତ୍ତମାନ ଜିଓ ଦ୍ୱାରା ଲୋକାଲ ଅପଡେଟ୍ କଲିଂ ମାଗଣା କରିଦିଆଯାଇଛି। ଏଭଳି ପରିସ୍ଥିତିରେ ଏହି ଡାଟା ଅଫର ଆଉ କାମ କରିବ ନାହିଁ ବୋଲି ଏହାର ଟପ୍ ଭାଉଚର ଉପଲବ୍ଧ ହେବ। ହେଲେ ପୂର୍ବ ପରି ଏଥିରେ ଆଉ ଏକ୍ସଟ୍ରା ଡାଟା ଉପଲବ୍ଧ ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।